ମାରପିଟ ହାଣକାଟ ଭଙ୍ଗାରୁଜା ଆଉ ଆତଙ୍କରାଜ କରୋନା କଟକଣା କୋହଳ ପରେ ଅଶାନ୍ତ ହୋଇପଡ଼ିଛି ଭୁବନେଶ୍ୱର ଏ ଦୃଶ୍ୟ ହେଉଛି ମଞ୍ଚେଶ୍ୱର ମୁଣ୍ଡା ସାହିର ରିଲ୍ରେ ସାମାନ୍ୟ ବଡି ଦେଖେଇ ଭିଡ଼ିଓ କରିବା ଓ ସାମାନ୍ୟ ଖେଳରୁ ସୃଷ୍ଟି ହୋଇଛି ମହାଭାରତ ହାତରେ ଖଣ୍ଡା ତରୱାଲ ଭୁଜାଲି ଧରି 40-50 ଯୁବକ ବସ୍ତିରେ ପଶିଲେ ଆଉ ବିନା ଭୟରେ ସାଧାରଣ ଲୋକଙ୍କ ସାମ୍ନାରେ କରିଥିଲେ ଭଙ୍ଗାରୁଜା ଓ ହାଣକାଟ କମିଶନରେଟ୍ ପୋଲିସର ନାକ ତଳେ ଘଟିଥିବା ଆତଙ୍କରାଜର ଇଏ ହେଉଛି ଗୋଟିଏ ଝଲକ ଏହା ପୂର୍ବରୁ ରାଜଧାନୀର ଛାତି ଉପରେ ଗୋଡ଼େଇ ଗୋଡ଼େଇ ହାଣିବା ଦୃଶ୍ୟ ଦେଖି ସ୍ତବ୍ଧ ହୋଇଯାଇଥିଲେ ରାଜଧାନୀ ବାସିନ୍ଦା ଚୋରି ଛିନ୍ତାଇ ପରେ ଏବେ ହାଣକାଟ ଦେଖି ଭୟଭୀତ ହୋଇପଡ଼ିଛନ୍ତି ରାଜଧାନୀବାସୀ ରାଜଧାନୀରେ ଘଟୁଥିବା ଅପରାଧ ଲୋକଙ୍କ ଛାତି ଥରେଇ ଦେଉଥିବା ବେଳେ ଦିଘୋଡ଼ ନିଦରେ ଶୋଇଛି କମିଶନରେଟ୍ ପୋଲିସ ଗ୍ୟାଙ୍ଗୱାର ପୂର୍ବରୁ ନା ପୋଲିସ ପାଖରେ ଖବର ପହଞ୍ଚୁଛି ନା ରାଜରାସ୍ତାରେ ଅପରାଧ ଘଟୁଥିବା ବେଳେ ସଠିକ୍ ସମୟରେ ପୋଲିସ ପହଞ୍ଚି ପାରୁଛି ଅନଲକ୍ ଆରମ୍ଭ ହେବା ପରେ ନିଜର ପୁରୁଣା ଗ୍ରୁପକୁ ସଜାଡ଼ି ସକ୍ରିୟ ହୋଇପଡ଼ିଲେଣି ଅପରାଧୀ ଯାହା କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଆମେ ସଂଶୋଧନ କରିବାକୁ ଚାହୁଁଥିଲୁ ଆମେ ଗଲା କାଲି ବି ଫୋନ୍ ଆସିଥିଲା ଆମକୁ ଜଣେ ଜିତୁ ବୋଲି ନା ସିଏ ଆମକୁ କହିଲା ସେମାନେ କହିଛନ୍ତି ଫୋନ୍ କରିକି ମୋତେ କମ୍ପ୍ରମାଇଜ୍ କରିବା ନାଇଁ ଏବେ ତ କେହି ନାହାନ୍ତି କାମକୁ ଯାହାର କାମକୁ ପଡ଼ିଛନ୍ତି 5 ବେଳେ ତାଙ୍କୁ ଡକେଇ ଦିଅ 7:30 ଭିତରେ ଏକାଥର ଚାରି ଲୋକ ଆସିଲେ 50-60 ଜଣ ଭିତରେ ତାପରେ ସେପଟୁ ବାଡ଼ି ବାଡ଼ି ଆସିଲେ ଫାଷ୍ଟ ଇଏରୁ ମଝି ମଝି ରାସ୍ତାରେ ଆଉ ଗେଟ୍ ବା ଗେଟ୍ ଠିଆ ଯାଉ ଗେଟ୍କୁ ଗାଡ଼ି ଫାଡ଼ି ଗୁଣ୍ଡ କଲେ ମୁଁ କାନ୍ଦୁଛି ଭୁଅ ଭାଇ ମୋ ଗାଡ଼ି ଭାଙ୍ଗିଦେଲେ ଗାଡ଼ି ଭାଙ୍ଗିଦେଇକି ସେ ଯେତେ ଗୋଟେ ପାହାଡ଼ ପକେଇଲେ ମୋ ଝିଅ ମୋତେ ଟାଣି ନେଇ ଭିତରକୁ ନେଇଗଲା ଆଉ ଫାର୍ସା ଖଣ୍ଡା ଭୁଜାଲି ସବୁ ବାଡ଼ି ଏତେ ମୋଟ ମୋଟ ବାଡ଼ି ସବୁ ଧରିଥିଲେ ସବୁ ଯେ ବାଡ଼ିଆ ପଟୁ ଧୁମ୍ଧାମ୍ ଆମେ ଗେଟ୍କୁ କରିଦେଲେ ଅଟୋ ଗୁଣ୍ଡ କରିଦେଇଛି ବାଇକ୍ ଗୁଣ୍ଡ କରିଦେଇଛି ଆମର କେହି କିଛି କରିନାହାନ୍ତି ଆମର ବିଳମ୍ବରେ ହେଲେ ବି କମିଶନରେଟ୍ ପୋଲିସର ଭାଙ୍ଗିଛି ନିଦ ଗୋଷ୍ଠୀ ସଂଘର୍ଷ ଘଟଣାରେ 17 ଜଣ ଆକ୍ରମଣକାରୀଙ୍କ ସହ 4 ନାବାଳକଙ୍କୁ ଅଟକ ରଖିଛି ପୋଲିସ ଏହା ସହ ଖଣ୍ଡା ଭୁଜାଲି ବେସବଲ୍ ଷ୍ଟିକ୍ ଜବତ କରାଯାଇଥିବା କଥା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପହର ଦିନ ତାଙ୍କର ଛୋଟ ପିଲାଙ୍କ ମଧ୍ୟରେ ନେଇକି ସାମାନ୍ୟ ବଚସା ହେଇଥିଲା ସେଥିରେ ତାଙ୍କର ଝଗଡ଼ା ହେଇଥିଲା ସାମାନ୍ୟ ନେଇକି ସେ ଘଟଣାକୁ ନେଇକରି ଏଇ କିଛି ଅସାମାଜିକ ପ୍ରକୃତିର ଲୋକମାନେ କାଲି କାଣ୍ଡ ଭିଆଇଛନ୍ତି ଏଥିରେ ଆମେ ଏପର୍ଯ୍ୟନ୍ତ 21 ଜଣଙ୍କୁ ଗିରଫ କରିଛୁ ସେଥିରେ ସେଇ ବସ୍ତିର 3 ଅଛନ୍ତି ଏବଂ ଜୁବେନାଇଲ 4 ଅଛନ୍ତି ମିଡ଼ଲାଣ୍ଡ ହୋଟେଲର ଯେଉଁ ଓନର ଏବଂ ମ୍ୟାନେଜର ଥିଲେ ସେମାନେ ଏଇ ଯେଉଁ ଅପରାଧୀମାନେ ଏକ ଘଟଣା କଲାପରେ ତାଙ୍କୁ ଆଶ୍ରୟ ଦେଇଥିଲେ ତାଙ୍କ ସାଙ୍ଗରେ ବସିଥିଲେ ପ୍ରାରମ୍ଭିକ ପ୍ରମାଣ ମଧ୍ୟ ମିଳିଛି ଯେ ଏ ହୋଟେଲ ଓନର ଏବଂ ମ୍ୟାନେଜର ମଧ୍ୟ ତାଙ୍କ ସହ ସମ୍ପୃକ୍ତ ଥିଲେ ସେଇ ଗୋଷ୍ଠୀ ତିଆରି କରିଥିଲେ ସେମାନେ ଯେଉଁମାନେ ଏହି କାଣ୍ଡ ହୋଇଛନ୍ତି ତାଙ୍କ ବିରୁଦ୍ଧରେ SC/ST ଦଫା ବ୍ୟତୀତ 307 ଦଫା ମଧ୍ୟ ଲାଗିଛି ଘଟଣାର ଜଣେ ACP ସ୍ତରୀୟ ଅଧିକାରୀ ତଦନ୍ତ କରୁଛନ୍ତି ଅପରାଧ ମୁକ୍ତ ହେବ ରାଜଧାନୀ ସେଥିପାଇଁ 24 ଘଣ୍ଟିଆ ପୋଲିସ ପେଟ୍ରୋଲିଂ ସହର ସାରା CCTV ଲାଗିବା ସହ ଗୁଇନ୍ଦା ବିଭାଗ ବି କାମ କରୁଛି ଏ ସବୁର ମନିଟରିଂ ପାଇଁ କମିଶନରେଟ୍ ପୋଲିସରେ ବି ବଛା ବଛା ପୋଲିସ ବାବୁଙ୍କୁ ଦିଆଯାଇଛି ଦାୟିତ୍ୱ କିନ୍ତୁ ସଠିକ୍ ସମୟରେ କାହିଁକି ଫେଲ୍ ମାରୁଛି କମିଶନରେଟ୍ ପୋଲିସ ଥାନା ନିକଟରୁ ମାତ୍ର କିଛି ମିଟର ଦୂରରେ ଘଟଣା ଘଟୁଥିଲେ ବି କିଭଳି ଜାଣିପାରୁନି କମିଶନରେଟ୍ ପୋଲିସ ନା କମିଶନରେଟ୍ ପୋଲିସରେ ରହିଛି ଦକ୍ଷ ଅଫିସରଙ୍କ ଅଭାବ କେମିତି ସୁରକ୍ଷିତ ରହିବେ ରାଜଧାନୀବାସୀ ଏ କଥା କହିବେ କି ପୋଲିସ କମିଶନର ଭୁବନେଶ୍ୱର କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ସନ୍ତୋଷ ରାଣାଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍